ଖରା କେମିତି ଦେଖୁଛ ନା? ବହୁତ ଜୋର ଖରା ହେଉଛି। ଏଇ ଚଷମା ଆଣିଛି ଦେଖିବ। କେତେ ଟଙ୍କା କୋଉ ଟଙ୍କା ଲଗେଇ? ଦେଢ଼ ହଜାର ଟଙ୍କା ମଗେଇଛି। ଅଶୀ ଟଙ୍କାରେ ମିଳୁଛି ମାର୍କେଟରେ, ଅଶୀ ଟଙ୍କା ଦେଇକି ଦେଢ଼ ହଜାର ଟଙ୍କା। ତୋତେ ଲାଗୁଛି କେମିତି କେହି ଜାଣିପାରିବେନି, ମୁହଁ ଦେଖାଉଛି। ଅଳିଆ ପଳିଆ କଲେଜର ଇଞ୍ଜିନିୟର ପଢୁଛି ମେଡିକାଲ କଲେଜ ଦେଖୁ। ମୁଁ ଚ୍ୟାଲେଞ୍ଜ ମାରିଦେଲି, ପଚାରି ଆସୁ ପଚାରି ଆମେ ଯାଉ। ଶୁଣୁ, ଅଳିଆ ପଳିଆ କଲେଜର ଇଞ୍ଜିନିୟର ପଢୁଛି ମେଡିକାଲ କଲେଜ କିଛି ଦେଖୁ। ମୁଁ ଚ୍ୟାଲେଞ୍ଜ ମାରିଦେଲି, ଏବେ କେମିତି ଲାଗୁଛି? ଠିକ ଲାଗୁଛି। ଶୁଣ, ତମେ ଗୋଟେ କାମ କର, ଗଲାବେଳେ ମୁଁ ଯୋଉ ପାଖ ହସ୍ପିଟାଲରେ ଜବ୍ କରୁଛି ସେଠି ଟିକେ ତମକୁ ଦେଖେଇ ଦେଇ ନେଇଯିବ, ଠିକ ଅଛି? ମୁଁ ଯାଉଛି। ଆଉ ଗୋଟେ କଥା, ସବୁ ସମୟ